ଆଜ୍ଞା, ମୋ ନାଁ ହେଉଛି କୁଲଦୀପ ମହାପାତ୍ର। ମୋର 17 ନମ୍ବର ୱାର୍ଡ଼। ଆଉ ମୋର ମୁଁ ବିଜନେସମ୍ୟାନ, ମୋର ଗୋଟେ ଦୋକାନ ଅଛି। ଆଜ୍ଞା କ'ଣ କହିବି, ଇଏ ତ ଆମର ପଞ୍ଚାୟତ ନିର୍ବାଚନ, ଏଥିରେ ଆମର ଛିଡ଼ା ହେଇଛନ୍ତି ବେଣୁଧର ସ୍ୱାଇଁ, ଯାହାର ଚିହ୍ନ ହେଉଛି ଖୋଲା ଛତା। ଆଉ ନୋମିନି ହେଉଛନ୍ତି ଆମର ଶୈଳବାଳା ମଲ୍ଲିକ, ତାଙ୍କ ଚିହ୍ନ ହେଉଛି ଆମର ତାଲା ଚାବି। ଏ ଦୁଇ ଜଣ ହେଉଛନ୍ତି ଉପଯୁକ୍ତ କ୍ୟାଣ୍ଡିଡ଼େଟ୍, ମାନେ ଭଲ ଲୋକ। ବେଣୁଧର ସ୍ୱାଇଁଙ୍କ ବିଷୟରେ ମୁଁ କ'ଣ କହିବି, ସେ ହେଉଛନ୍ତି ଦୁଇଥର ସରପଞ୍ଚ ହୋଇଛନ୍ତି, ପୂର୍ବତନ ସରପଞ୍ଚ, ଥରେ ଜିଲ୍ଲା ପରିଷଦ। ଆଉ ଭବାନୀ ଶଙ୍କର, ଯେଉଁ ଶୈଳବାଳା ମଲ୍ଲିକଙ୍କ ହଜବ୍ୟାଣ୍ଡ ଯିଏ ଭବାନୀ ଶଙ୍କର ମଲ୍ଲିକ, ସିଏ ହେଇଥିଲେ ସରପଞ୍ଚ 5 ବର୍ଷ। ଆଉ ନିର୍ଦ୍ୱନ୍ଦ୍ୱରେ ସିଏ ପୁରା 5 ବର୍ଷ ତୁଲେଇଲେ। ଆଉ ବେଣୁଧର ସ୍ୱାଇଁ ଏଭଳିଆ ସରପଞ୍ଚ, ସିଏ ଜଣେ ଗୋଟେ ଆଦର୍ଶ ଲୋକ, ବହୁତ ସଚ୍ଚୋଟ ଲୋକ, ତାଙ୍କ ବିଷୟରେ ଯେତେ କହିବା ବି ବହୁତ କମ୍ ହେବ। ସିଏ ଏତେ ଭଲ ସରପଞ୍ଚ, ଯେତେ ଆମର ଗାଁରେ କେସ୍ କାସ୍ ହୁଏ ସବୁ ଲୋକ ତାଙ୍କ ପାଖକୁ ଯାଆନ୍ତି। କିଛି ପୋଲିସରେ କେସ୍ ହେଲେ ତାଙ୍କ ପାଖକୁ ଯାଆନ୍ତି, ଆଜି ମାଲି ମକଦ୍ଦମା ହେଲେ ତାଙ୍କରି ପାଖକୁ ଯାଆନ୍ତି, ମନେକର କହୁଛି କୋର୍ଟରେ କେସ୍ ହେଲେ ତାଙ୍କରି ପାଖକୁ ଲୋକ ଯାଆନ୍ତି। ଆଉ ସିଏ ବହୁତ ଭଲ ଲୋକ, ସିଏ ଯଦି ସରପଞ୍ଚ ହୁଅନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ସିଏ ବହୁତ ଭଲ ସରପଞ୍ଚ। ଆଉ ନୋମିନି ଯିଏ ହେବେ, ସିଏ ବହୁତ ଭଲ ନୋମିନି, ଆଉ ତାଙ୍କ ଭଳିଆ ନୋମିନି ସରପଞ୍ଚ ଆଉ ମିଳିବେନି। କେଉଁ ଚିହ୍ନ ତାଙ୍କର? ତାଙ୍କର ବେଣୁଧର ସ୍ୱାଇଁଙ୍କର ଚିହ୍ନ ହେଉଛି ଖୋଲା ଛତା, ଆଉ ନୋମିନିଙ୍କର ଚିହ୍ନ ହେଉଛି ତାଲା ଚାପ। ବହି କସର୍ଦ୍ଦା ଗ୍ରାମ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ପଞ୍ଚାୟତର ଯାହା ହେଲାଣି, ସମସ୍ତେ ଯେତେ ସରପଞ୍ଚ ସବୁ ହେଇଛି ଗଲେଣି, ଯେ ସବୁ ଦୁର୍ନୀତିରେ ବୁଡ଼ିକି ରହିଲେଣି।